ଏଇଟା ଗାଁ ହେଉଛି 19 କଣ ମୌଜା ଭିତର ଗାଁ। ଏଇଟା ମୋ ଶାଶୁ ଘର ଗାଁ, ଏଇଟା ମୋର ଗାଁ। ତ ମୋର ଗାଁରେ ଯେଉଁ ବି ଶୁଭ କାମ ହୁଏ ଆମେ ସର୍ବପ୍ରଥମେ ଗ୍ରାମଦେବୀକୁ ଆରାଧନା କରିଥାଉ ଏବଂ ଗ୍ରାମ ଦେବତା ଶ୍ରୀ ଜଗନ୍ନାଥ ପାଖରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାଉ ଏବଂ ନିଜ ଗାଁ ହିସାବରେ ନିଜ ଭାଇ ବନ୍ଧୁ କୁଟୁମ୍ବ ଏମାନଙ୍କ ପାଖକୁ ଆସିକି ତାଙ୍କ ଆଶୀର୍ବାଦ ନେବା ପାଇଁ ଆସି ଦେଖନ୍ତୁ ସମସ୍ତେ ତାଙ୍କର ପାର୍ଟିକୁ ପାର୍ଟି ହିସାବରେ ତାଙ୍କର ନେତା ନିର୍ବାଚିତ କରିଛନ୍ତି ବାଛିଛନ୍ତି। ତ ତା ଭିତରେ ମୋତେ କିଛି କହିବାର ନାହିଁ, କିନ୍ତୁ 30 ବର୍ଷ ହେଲା ଏ ଅଞ୍ଚଳର ବିଭିନ୍ନ ସଂଗ୍ରାମରେ ମୁଁ ସଂଶ୍ଳିଷ୍ଟ ଏବଂ ସ୍ଥାନୀୟ ନେତା ହିସାବରେ ସମସ୍ତଙ୍କର ଘରେ ଘରେ ପରିଚିତ। ତେଣୁ ନିଶ୍ଚିତ ଭାବରେ ଲୋକମାନେ କଂଗ୍ରେସର ନେତା ସେ ବାହାରୁ ଆସିଛନ୍ତି ସୁନ୍ଦରଗଡ଼ରୁ ଏବଂ ବିଜୁ ଜନତା ଦଳର ନେତ୍ରୀ ତାଙ୍କର ସ୍ୱାମୀଙ୍କ ନିଧନ ପରେ ତାଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସେ କେତେ ଦୂର କ'ଣ କରିପାରିବେ ଏବଂ ଲୋକଙ୍କ ସାଙ୍ଗ କେତେ ରହିପାରିବେ ସେଇଟା ଲୋକମାନେ ବିଚାର କରିବେ। ତାଙ୍କ ଉପରେ ମୁଁ କିଛି ଟିପ୍ପଣୀ ଦେବାର ନାହିଁ, ଲୋକ ବିଚାର କରିବେ। ଆମର ବିଶ୍ୱାସ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଲୋକମାନେ ଅଛନ୍ତି।